ପାଖରେ ଯେତେ ଟଙ୍କା ପଇସା ଯାହା ବି ଥାଉ, ଯଦି ମାଆଙ୍କର ଡୋରି ନ ଲାଗିବ ଆମେ ତାହେଲେ ମାଆଙ୍କ ପାଖରେ କେବେ ବି ପହଞ୍ଚି ପାରିବା ନାହିଁ। ରାସ୍ତା କଡ଼ର ସବୁଜ ସୁନ୍ଦର ବନକୁ ଦେଖି ଦେଖି ଆମେ ଯାଇକି ପହଞ୍ଚି ଯାଇଥିଲୁ ଘଟଗାଁରେ। ମାଆଙ୍କ ସ୍ଥାନରେ ଆମେ ପହଞ୍ଚି ସାରିଥିଲୁ। ତାପରେ ଆମେ ଭୋଗ କିଣି ମାଆଙ୍କ ମନ୍ଦିର ପାଖକୁ ବାହାରିଥିଲୁ ଯିବା ପାଇଁ। ଯେଉଁ ଭୋଗ ଦୋକାନ ପାଖରୁ ମାଆଙ୍କର ପୁରୁଣା ମନ୍ଦିର ସାମ୍ନାସାମ୍ନି ଦେଖାଯାଉଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ଯାଇକି ମାଆଙ୍କ ମନ୍ଦିରରେ। ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ଭକ୍ତମାନଙ୍କର ବହୁତ ଭିଡ଼ ଥିଲା। ଭିଡ଼ ସହିତ ବହୁତ ଖରା ବି ଏତେ ଜୋରରେ ହେଉଥିଲା ଯେ ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ପାଦ ହିଁ ପକାଇ ନାହିଁ। ତଥାପି ଭକ୍ତମାନେ ବହୁତ ଖୁସିରେ ସେଠି ସମସ୍ତେ ବୁଲୁଥିଲେ, ପୂଜା କରିବା ପାଇଁ ଯାଉଥିଲେ। ଆମେ ମଧ୍ୟ ଆମ ମୋବାଇଲ ଷ୍ଟାଣ୍ଡରେ ରଖିକି ମାଆଙ୍କ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲୁ। ମାଆଙ୍କ ମନ୍ଦିରରେ ଯେହେତୁ ବହୁତ ଭକ୍ତମାନଙ୍କର ଭିଡ଼ ଥିଲା, ଠିକ୍ ଆମେ ଆଳତି ସମୟରେ ହିଁ ପହଞ୍ଚିଥିଲୁ। ମାଆଙ୍କର କିଛି ସମୟ ଆଳତି ମଧ୍ୟ ଦେଖିଥିଲୁ। ତାପରେ ଆମେ ମାଆଙ୍କର ପୂଜା ସାରିକି ବାହାରକୁ ବାହାରିଥିଲୁ। ମୋତେ ସେତେବେଳକୁ ଭୋକ ବି ଲାଗିଲାଣି। ଆମେ ଖାଇବା ପାଇଁ ପହଞ୍ଚି ଯାଇଥିଲୁ ମାଆଙ୍କର ଅନ୍ନପ୍ରସାଦ ଭଣ୍ଡାରରେ, ଯେଉଁଟାକି ମନ୍ଦିରର ପଛପଟରେ, ମାଆଙ୍କ ମନ୍ଦିରର ପଛପଟ ସାଇଡ଼୍ରେ ହିଁ ଏହି ଭୋଜନାଳୟଟି ରହିଛି। ତ ସେଠି ଆମେ ପୂର୍ବରୁ ବି ଖାଇଛୁ, ଯେବେ ଯାଉ ସେଠି ଖାଉ। ତ ସେଠି ଆମେ ଯାଇକି ପହଞ୍ଚେ ତ ପ୍ରଥମେ ଶାଳପତ୍ରର ଠୋଲି ଖଲି ସବୁ ଆମକୁ ମିଳିଥିଲା। ତ ସେଠିକାର ଖାଇବା ଠିକ୍ଠାକ୍ ଥିଲା। ଆଉ ମାଆଙ୍କ ପ୍ରସାଦ ଯେହେତୁ ଭଲ ବି ଥିଲା। ତ ଅନ୍ନରେ ମୋର ଅରୁଆ ଅନ୍ନ ବି ମିଳୁଥିଲା, ଯିଏ ଚାହିଁବ ଖେଚୁଡ଼ି ବି ନେଇପାରିବ। ମୁଁ ଅରୁଆ ଖାଇଥିଲି। ମୋତେ ଖେଚୁଡ଼ି ଏତେ ଭଲ ଲାଗେନି। ତ ଆମେ ସମସ୍ତେ ଖାଇବା ଆରମ୍ଭ କରିଦେଇଥିଲୁ। ତ କ୍ଷୀରିଟା ଟିକେ ପଛରେ ମିଳିଥିଲା। ମୋ ଝିଅ କିଛି ବି ଖାଇନଥିଲା, ଟିକେ କ୍ଷୀରି ବାସ୍ ଖାଇଥିଲା। ତାପରେ ଖାଇବା ପିଇବା ସରିଲା ପରେ ଆମେ ଫାଇନାଲି ଘରକୁ ଫେରିବାର ସମୟ ଆସିଯାଇଥିଲା। ଆସିବାକୁ ତ ଇଚ୍ଛା ନଥିଲା, ତଥାପି ଆସିବାକୁ ତ ପଡ଼ିବ, କ'ଣ କରିବା। ଆଉ ସବୁବେଳେ ତ ରହିହେବନି। ତ ମାଆଙ୍କର କୌଣସି କାରଣରୁ ଆଜି ମୋତେ ଲାଗୁଛି, ମୁଁ ଯେବେ ପୂର୍ବରୁ ଯାଇଛି ସେଠି ବହୁତ ସାରା ନଡ଼ିଆ ଥାଏ, ଏବେ ଟିକେ କମ୍ ନଡ଼ିଆ ଥିଲା ଭଳିଆ ମୋତେ ଲାଗୁଥିଲା। ଆଉ ମାଆଙ୍କର ଏଇ ଯେଉଁ ମନ୍ଦିର ଅଛି, ଏଠି ନଡ଼ିଆ ବାଡ଼ା ହେଉନଥିଲା। ଆମେ ଯେଉଁ ଯାଇଥିଲୁ ସେଠି ନଡ଼ିଆ ବାଡ଼ା ହେଉନଥିଲା, କୌଣସି କାରଣରୁ ନଡ଼ିଆ ବାଡ଼େଇବା ବନ୍ଦ ଥିଲା। ତ ଆମେ ଫାଇନାଲି ମାଆଙ୍କ ମନ୍ଦିରରୁ ବିଦାୟ ନେଇକି ଘରକୁ ଫେରିଥିଲୁ। ଘରକୁ ତ ଫେରି ନଥିଲୁ, ତ ବାଟରେ ଆମେ ଆଉ ଟିକେ ଆଗକୁ କେନ୍ଦୁଝରର ଆଉ ଗୋଟେ ଝରଣା ଯେଉଁଟା ଥିଲା ୱାଟରଫଲ୍, ସେଇଟା ଗୁଣ୍ଡିଚି ଘାଇ। ତ ଆମେ ସେଇ ବାଟ ଦେଇକି ଆସିଥିଲୁ। ସେଠିକାର ପରିବେଶ ବହୁତ ଭଲ ଥିଲା। ତ ସେଠି ଆଦିବାସୀ ଲୋକମାନଙ୍କର କିଛି ଷ୍ଟଲ୍ ବି ଲାଗିଥିଲା। ବହୁତ ଭଲ ଥିଲା। ଝରଣାରେ ଏତେ ହୁଏତ ପାଣି ନଥିଲା, ତଥାପି ବହୁତ ଭଲ ଲାଗିଲା। କିନ୍ତୁ ଖରା ଯେହେତୁ ବହୁତ ଜୋର ହେଉଥିଲା, ବେଶୀ ସମୟ ରହିବାକୁ ବି ଇଚ୍ଛା ହେଉନଥିଲା। ତ ଆମେ ଏମିତି ତରତରରେ ଯାଇଥିଲୁ, ସେଥିପାଇଁ ଗାଧୋଇବା ପାଇଁ ବି କିଛି ସେମିତି ସୁବିଧା ନଥିଲା ଆମ ପାଖରେ। ସେଥିପାଇଁ ଆମେ ସେଠୁ ବୁଲାବୁଲି କରିକି ଘରକୁ ଚାଲି ଆସିଥିଲୁ।